ପ୍ରେମିକ ଉପଦ୍ରବ ପଡ଼ିକି ସାପ ଲଗେଇନି ସ୍ୱାମୀକି ମାରିଦେଲା। ହଁ ଏଇ କେସ୍ଟା ହେଇଛି ୟୁପିର। ଆଉ କଥାଟା ହେଉଛି କ'ଣ, ଏଇ ଦିନ ତ ଭଲ ପାଇକି ବାହା ହେଇଥିଲେ ଆଉ ସେ ସ୍ତ୍ରୀ ଲୋକଟା ଆଉ ଗୋଟେ ଟୋକା ସହିତ ଚକ୍କର ଚାଲିଥିଲା। ଆଉ ବାକି ସବୁବେଳେ ସେ ସ୍ତ୍ରୀ ଲୋକଟା ପଚାରୁଥିଲା ତା ସ୍ୱାମୀକି କେତେବେଳେ ମୋ ଜମିପଟା ମୋ ନାଁରେ କରିଦେବ, ମୋ ନାଁରେ କରିଦେବ, ସବୁବେଳେ କଥା ଚାଲିଥିଲା। ବାକି ଯେଉଁଦିନ ତା ଜମିପଟା ନିଜ ନାଁରେ କରିଦେଲା, ଆଉ ବାକି ସେଇଦିନ ରାତିର ତା ସ୍ୱାମୀକି ନିଦ ବଟିକା ଦେଇକି ଆଉ ତା ପ୍ରେମିକ କଥା ଶୁଣିକି ସାପକୁ ଆଣିକି ନିଜ ସ୍ୱାମୀକି ମାରିଦେଲା। ହଁ କଥାଟା ହେଉଛି ଯେ କି ପ୍ରେମିକ ଶୋଇଥିଲା ବେଳେ ନିଦ ବଟିକା ଖାଇକି ଶୋଇଥିଲା ବେଳେ ଆଉ ନିଜ ସ୍ୱାମୀ ଆଉ ତା ପ୍ରେମିକ ଆଉ ଏଇ ଯେଉଁ ସ୍ତ୍ରୀ ଲୋକଟା ଆଣିକି ତା ସାପ ତା ନିଜ ସ୍ୱାମୀ ଦେହରେ ଛାଡ଼ିଦେଲେ। ସାପେ ଚୁଟ ମାରିକି ସ୍ୱାମୀକି ମାରିଦେଲା। ବାକି ଭାବିଲେ ଧରା ପଡ଼ିବେନି, କାହିଁକି ନା ନୂଆ ଆଇଡ଼ିଆ କରିକି ମାରିଛନ୍ତି ନା, ଧରା କେମିତି ପଡ଼ିବେ। ଆଉ ବାକି ତଥାପି ପୁଲିସ ଧରି ନେଲା, କାହିଁକି ନା ଏ ସାପ ଇଏରୁ ଧରି ନେଲା ପୁଲିସ। ବାକି ଉପରବାଲା ଜଣେ ଦେଖୁଛି ତମେ ଯେମିତି ନା ଯେମିତି ଯେଉଁ କାମ କର, ଖରାପ କାମ କର, ଉପରବାଲା ଜଣେ ଦେଖୁଛି ତମେ ନିଶ୍ଚୟ ଦିନ ନା ଦିନ ଧରା ପଡ଼ିବ। ଧରା ପଇଲେ ଲାଷ୍ଟକୁ ଏଇ କେସ୍ ବି ଲାଷ୍ଟକୁ ଘଟିଲାନି, ସାପ ଲଗେଇକି ନିଜ ସ୍ୱାମୀକି ମାରିଦେଲା। ବାକି ଏଇଟା ହେଲା ୟୁପି କେସ୍। ବାକି ସମସ୍ତଙ୍କୁ ସେୟାର କରିଦେବ, ଲାଷ୍ଟକୁ ସାପକୁ ବି ଛାଡ଼ୁନାହାନ୍ତି, ସାପ କିଣି ଆଣି ସ୍ୱାମୀ ଦେହରେ ଲଗେଇ ଦେଇଛନ୍ତି। ବାକି ରହିଲି ଜୟ ଜଗନ୍ନାଥ, ସମସ୍ତଙ୍କୁ ସେୟାର କରିଦେବା, ଓଡ଼ିଶାବାସୀ ଦେଶବାସୀ ଯାଇକି ସମସ୍ତଙ୍କ ଭିଡ଼ିଓ ପହଞ୍ଚିବା ଦରକାର। ସାପ ଲଗେଇ ନିଜ ସ୍ୱାମୀକି ମାରି ଦେଉଛନ୍ତି। ହଁ।